సమయం డబ్బలే గడి వచ్చి చాలా మందిర బిడ్డకు స్టోరీ కోర్ ఈ వచ్చిన ఆ మందిర బిడ్డకు కావచ్చు সময় ଆଜିଠାରୁ ଆମେ ଦି ଜଣ ହେଇଗଲୁ ସମୁଦି ଏଇ ଆସ ଛାତିରେ ଲାଗିବନି ସମୁଦି makanya saya tidak tahu dulu
ବାପା ଯେମିତିକି ମୋ ଜୀବନ ସୁଖମୟ ହେଉ। ହଁ ଯାଏ ମା ସୁଖରେ ସଂସାର କର ଆଉ ଠିକ ସମୟ ଖାଇବୁ ତୋ ଦେହ ପ୍ରତି ବି ଯତ୍ନ ନେବୁ ଆଉ ସବୁବେଳେ ଶାଶୁଙ୍କ କଥା ମାନି ଚାଲିବେ ମା ମାନି ଯାଉଛି ବାପା। ମୋତେ ବିଦାୟ ଦିଅ। ଏ ମା କାନ୍ଦିବନି ମା। ଯା ସୁଖରେ ସଂସାର କରିବୁ। ବିଦାୟ ଦିଅ। ବାପା मार काय ते घेत मारले काय मार ମୋ ଶାଶୁ ଘର ଚାଲିଛି ଆଜି ମୋଇ ମୋ ଶାଶୁ ଘର ଚଲୁ ନିଜେ ଚାଲୁଛି ଏକା ଆଜି ବାପା ମୋ ସାଙ୍ଗ Come on,